ବିଭତ୍ସ ନୃଶଂସ ଲୋମହର୍ଷକ ସ୍ତ୍ରୀକୁ ହତ୍ୟା କରି ଛଅ ବର୍ଷ ଝିଅର ତଣ୍ଟି କାଟିଛି ପିଶାଚ ବାପା। ରାଜଧାନୀ ଭରତପୁର ଥାନା ଅଧୀନ ଖାଟିକିଆ ଅଞ୍ଚଳରେ ଘଟିଛି ସମସ୍ତଙ୍କୁ ତାଜୁବ କରିଦେଲା ଭଳି ଘଟଣା। ଖାଟିକିଆର ସଞ୍ଜିତ ଦାସ ସ୍ତ୍ରୀ ସରସ୍ୱତୀ ଦାସଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିସାରିବା ପରେ ଛଅ ବର୍ଷର ଶିଶୁ କନ୍ୟା ଶ୍ରୀ ଦାସଙ୍କୁ ତଣ୍ଟି କାଟି ହତ୍ୟା କରିବା ପାଇଁ କରିଛି ଉଦ୍ୟମ। ସଞ୍ଜିତ ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ସରସ୍ୱତୀ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରନ୍ତି। ସଞ୍ଜିତ ବେକାର ହୋଇ ଅଭ୍ୟାସଗତ ନିଶାଳି ଭାବରେ ନିଜର ଜୀବନ ବିତାନ୍ତି, ଯେଉଁଥିପାଇଁ ସେମାନଙ୍କ ଭିତରେ ସବୁବେଳେ ତୁ ତୁ ମେ ମେ ଲାଗି ରହୁଥାଏ। ଆଉ ଠିକ ପୂର୍ବ ଦିନ ଭଳି ଆଜି ସେମାନଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଉ ଠିକ ଏହି ସମୟରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ଓ ଝିଅକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ସଞ୍ଜିତ। ପରିବାର ଲୋକଙ୍କୁ ଘର ଭିତରୁ ଶୁଭିଥିଲା ସରସ୍ୱତୀଙ୍କ ତ୍ରାହି ତ୍ରାହି ଚିତ୍କାର। ପରେ ପରିବାର ଲୋକେ ଯାଇ ଦେଖନ୍ତି ତ ସରସ୍ୱତୀ ମୃତ୍ୟୁବରଣ କରିସାରିଥିବା ବେଳେ ଝିଅ ସ୍ତ୍ରୀ ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ଜୀବନ ମରଣ ସହ ସଂଘର୍ଷ କରୁଛି। ଆଉ ଠିକ ଏହି ସମୟରେ ଘଟଣାସ୍ଥଳରେ ସମସ୍ତଙ୍କୁ ଚକମା ଦେଇ ଚମ୍ପଟ ମାରିଥିଲା ହତ୍ୟାକାରୀ ସ୍ୱାମୀ ସଞ୍ଜିତ ଦାସ। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେବା ସହ ଝିଅ ସ୍ତ୍ରୀକୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସିତ କରୁଛନ୍ତି ପରିବାର ଲୋକେ। ଯେ ସରସ୍ୱତୀ ମ୍ୟାଡମ ଆପଣ କିଛି କୁହନ୍ତି କି ନା? ସେ ତ ଯାଆନ୍ତିନି, ସେ ତ ୱାର୍କିଂ ଲେଡି ନା, ନର୍ସ ଅଛି, ସେ ତାକୁ ସମୟ କେତେବେଳେ, ସେ ସମୟ ବି ତାକୁ ନାହିଁ ନା, ସେ କିଛି କୁହେନି କାହାକୁ, ତା ସମୟ ନାହିଁ କେତେବେଳେ କହିବ। ମୁଁ କାଲି ଶୁଣିଲି ଯେ ତାର ପ୍ରେଗନେଣ୍ଟ ଥିଲା, ମୁଁ ଆଜି ତାକୁ ପଚାରିଥାନ୍ତି, ଚାରି ଦିନ ହେଲାଣି ହେଲାଣି ମୋତେ ଟିକେ କହିନ, ସେ ତ ଏମିତି ଅବସ୍ଥା କ'ଣ କରିବା। ଝଗଡ଼ା ତ ତାଙ୍କ ଭିତରେ କ'ଣ ହୋଇଥିବ, ମୁଁ ଏଇଠି ଥିବା ଭିତରେ କିଛି କହନ୍ତିନି, କିନ୍ତୁ ରାଗନ୍ତି ସବୁ କରନ୍ତି, କ'ଣ ହେଇଛି କହିଲେ ନାଇଁ ମନଟା ଭଲ ନାହିଁ ଏତିକି କହନ୍ତି, ଆଉ ଷ୍ଟାଫ୍ ଡିପାର୍ଟମେଣ୍ଟରେ ତାକୁ କିଛି କହିପାରିବେନି କିଛି ନାହିଁ ନା। ତା'ପରେ କହନ୍ତି ଏମିତି ମୋବାଇଲ ଭାଙ୍ଗି ଦେଇଛି, ଇଏ କରିଛି ସିଏ କରିଛି, ଏମିତି କହନ୍ତି। ମୁଁ ବି ତାଙ୍କୁ ନେବା ଆଣିବା କରେ ସବୁବେଳେ, ଡେଲିଭରି ଅଛନ୍ତି ବୋଲି, ଏବେ ଡେଲିଭରି ହେବାର ଥିଲା, ଚାରି ଛଅ ଦିନ ତଳେ ମୁଁ ଦେଖିଛି। ଖାଟିକିଆର ଏହି ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ମିଳିଥିଲା ଖବର। ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଭୁବନେଶ୍ୱର ଡିସିପିଙ୍କ ସହ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ। କ୍ରାଇମ୍ ସ୍ପଟରେ ଛାନ୍ଭିନ୍ କରିବା ପରେ ପୁରା ଘଟଣାକୁ ଅନୁଧ୍ୟାନ କରିଥିଲା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପରେ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ମାରଣାସ୍ତ୍ରକୁ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ହତ୍ୟାକାଣ୍ଡର ସ୍ପଷ୍ଟତା ସାମ୍ନାକୁ ଆସିନଥିବା ବେଳେ ହତ୍ୟାକାରୀ ସଞ୍ଜିତ ଅଭ୍ୟାସଗତ ନିଶାଳି ଓ ବେକାରୀ ହୋଇଥିବା କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଯୁକ୍ତିତର୍କ ପରେ ମର୍ଡର ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ଇଞ୍ଜୁରି ବଡିର ଡିଫରେଣ୍ଟ ପାର୍ଟରେ ହେଇଛି, ଯାହା ଜଣାପଡ଼ୁଛି ସାର୍ପ କଟିଂ ୱେପନ୍ ସେ ଇଞ୍ଜୁରି କରାଯାଇଛି, ଆଉ ଫର୍ଦର ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି, ସେମାନେ ବି ପହଞ୍ଚୁଛନ୍ତି, ସବୁ ଡିଟେଲ୍ସ ସେମାନେ ଆସିକି ଦେଇପାରିବେ। ହତ୍ୟାକାଣ୍ଡ ପରେ ହତ୍ୟାକାରୀ ଘରଠୁ କିଛି ଦୂରରେ ଲୁଚି ରହିଥିବା ଅଭିଯୁକ୍ତକୁ ଭରତପୁର ଥାନା ପୋଲିସ ଗିରଫ କରିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।